ଶିରାରେ ଥିବା ବ୍ଲକେଜ୍ ଠିକ୍ କରିବା ସହିତ ହାଇ ବିପି ଏବଂ କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଏହି ସବୁ ଜିନିଷ ଯାହାକି ବହୁତ ଶସ୍ତା ଏବଂ ସହଜରେ ମିଳିଥାଏ। ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶିରାରେ ଯଦି କୌଣସି ପ୍ରକାର ବ୍ଲକେଜ୍ ବା କ୍ଲଟିଂ ରହିଥାଏ, ତେବେ ଏହା ବ୍ଲଡ୍ ସର୍କୁଲେସନ୍ ବା ରକ୍ତ ପ୍ରବାହରେ ବାଧା ସୃଷ୍ଟି କରିଥାଏ, ଯଦ୍ୱାରା ହାର୍ଟ ଉପରେ ଏହାର ପ୍ରଭାବ ପକାଇଥାଏ। ଆଉ ଯଦି ଆପଣ ହାଇ ବିପି ବା ହାଇ ବ୍ଲଡ୍ ସୁଗାର କିମ୍ବା ହାଇ କୋଲେଷ୍ଟ୍ରଲ୍ ରୋଗୀ, ତେବେ ଆପଣଙ୍କ ବ୍ଲଡ୍ ସର୍କୁଲେସନ୍କୁ ଭଲ କରିବା ପାଇଁ ଚେଷ୍ଟା କରିବା ନିହାତି ଦରକାର। ଶରୀରରେ ବ୍ଲଡ୍ ସର୍କୁଲେସନ୍ ଠିକ୍ ରଖିବା ପାଇଁ ଆପଣଙ୍କୁ ପ୍ରାକୃତିକ ତରିକା ଆପଣାଇବା ଉଚିତ। ଆଜି ଆମେ ଆପଣଙ୍କୁ ଏମିତି କିଛି ପରିବା ଏବଂ କିଛି ଜିନିଷ ବିଷୟରେ କହିବୁ ଯାହା ଆପଣଙ୍କ ବ୍ଲଡ୍ ସର୍କୁଲେସନ୍କୁ ମଜବୁତ କରିବ। ତେବେ ଆସନ୍ତୁ ଜାଣିବା ମଜବୁତ ବ୍ଲଡ୍ ସର୍କୁଲେସନ୍ ପାଇଁ କେଉଁ ସବୁ ଜିନିଷ ଖାଇବା ଉଚିତ। ପ୍ରଥମରେ ସାମିଲ ରହିଛି ପିଆଜ। ପିଆଜକୁ ନ୍ୟାଚୁରାଲ ବ୍ଲଡ୍ ପ୍ୟୁରିଫାୟର ଏବଂ ବ୍ଲଡ୍ ସର୍କୁଲେଟର କୁହାଯାଏ। ପିଆଜରେ ଥିବା ଫ୍ଲାଭୋନଏଡ୍ ଏବଂ କେତେ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ହାଇ କୋଲେଷ୍ଟ୍ରଲ୍ ବିପି ସହିତ ସୁଗାରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଏହାଦ୍ୱାରା ହାର୍ଟ ମଧ୍ୟ ସୁସ୍ଥ ରହିଥାଏ। ପିଆଜ ନ୍ୟାଚୁରାଲ ବ୍ଲଡ୍ ସର୍କୁଲେସନ୍କୁ ମଧ୍ୟ ବଢ଼ାଇଥାଏ, କାରଣ ଏହାକୁ ଖାଇବା ଦ୍ୱାରା ବ୍ଲଡ୍ ଭେସେଲ୍ସ ଚଉଡ଼ା ହୋଇଥାଏ। 30 ଦିନ ପର୍ଯ୍ୟନ୍ତ ଆପଣ 4.3 ଗ୍ରାମ ପିଆଜ ଖାଇବା ଦ୍ୱାରା ଆପଣଙ୍କର ସବୁ ପ୍ରକାର ରୋଗ ଦୂର ହୋଇଥାଏ। ଏହାପରେ ରହିଛି ଡାଲଚିନି। ଏହା କରୋନାରୀର ଧମନୀରେ ରକ୍ତ ବାହିକାକୁ ବଢ଼ାଇବା ସହ ବ୍ଲଡ୍ ସର୍କୁଲେସନ୍କୁ ଭଲ କରିଥାଏ। ଡାଇବେଟିସ୍ରେ ମଧ୍ୟ ଏହା ସିଷ୍ଟୋଲିକ୍ ବ୍ଲଡ୍ ପ୍ରେସରକୁ କମ୍ କରିଥାଏ। ଏଥିସହ କୋଲେଷ୍ଟ୍ରଲକୁ ତରଳାଇ ଦେଇଥାଏ, ଫଳରେ ଶିରା ବ୍ଲକିଂ ସମସ୍ୟାକୁ ସଜାଡ଼ିଥାଏ। ଏହାପରେ ରହିଛି ସବୁଜ ପତ୍ରଯୁକ୍ତ ପରିବା। ପାଳଙ୍ଗ, ବନ୍ଧାକୋବି ବା ପତ୍ରକୋବି ବ୍ଲଡ୍ ସର୍କୁଲେସନ୍କୁ ଭଲ କରିଥାଏ। ଏହି ପରିବାରେ ଥିବା ନାଇଟ୍ରେଟ୍କୁ ଶରୀର ନାଇଟ୍ରେଟ୍ ଅକ୍ସାଇଡ୍ରେ ବଦଳାଇ ଦେଇଥାଏ, ଯାହା ବ୍ଲଡ୍ ଭେସେଲ୍ସକୁ ଚଉଡ଼ା କରି ଦେଇଥାଏ। ଏହାପରେ ରହିଛି ଟମାଟୋ। ଏହା ମଧ୍ୟ ବ୍ଲଡ୍ ଭେସେଲ୍ସକୁ ଚଉଡ଼ା କରି ବ୍ଲଡ୍ ସର୍କୁଲେସନ୍କୁ ବଢ଼ାଇଥାଏ। ଟମାଟୋରେ ଥିବା ଏଞ୍ଜିଓଟେନିସିନ୍ ପରିବର୍ତ୍ତନ ଏଞ୍ଜାଇମ୍ ଗତିବିଧିକୁ କମ୍ କରିଥାଏ, ଯାହାଫଳରେ ଭେସେଲ୍ସ ସଙ୍କୁଚିତ ହୁଏ ନାହିଁ। ଏବଂ ଶେଷରେ ରହିଛି ରସୁଣ ଏବଂ ହଳଦୀ। ରସୁଣରେ ଥିବା ଔଷଧୀୟ ଗୁଣ କୋଲେଷ୍ଟ୍ରଲ୍, ଡାଇବେଟିସ୍, ବ୍ଲଡ୍ ସୁଗାର, ଶିରାରେ ବ୍ଲକେଜ୍ ଆଦିକୁ ଭଲ କରିଥାଏ। ରସୁଣରେ ଥିବା ଏଲିସନ୍ ରକ୍ତ ବାହିକାକୁ ଆରାମ ଦେବା ସହ ବ୍ଲଡ୍ ସର୍କୁଲେସନ୍କୁ ଭଲ କରିଥାଏ। ସେହିପରି ହଳଦୀରେ ଥିବା କର୍କ୍ୟୁମିନ୍ ଷ୍ଟ୍ରେସ୍ କମ୍ କରିଥାଏ। ଏହା ବ୍ଲଡ୍ ସର୍କୁଲେସନ୍ର ମଧ୍ୟ ସୁଧାର ଆଣିଥାଏ। ଲାଲ ଲଙ୍କା ମଧ୍ୟ ବ୍ଲଡ୍ ସର୍କୁଲେସନ୍କୁ ବଢ଼ାଇଥାଏ। ତେବେ ଏହିସବୁ ଜିନିଷ ଆମ ନୀତିଦିନିଆ ଜୀବନରେ ଆମେ ନିହାତି ବ୍ୟବହାର କରିଥାଉ। ଆମେ ଏହାକୁ ବହୁତ ସହଜରେ ପାଇଯିବା ଏବଂ ବହୁତ ଶସ୍ତା ମଧ୍ୟ। ତେଣୁକରି ଆପଣ ଏହିସବୁ ଜିନିଷକୁ ଖାଦ୍ୟରେ ସାମିଲ କରନ୍ତୁ ଏବଂ ବ୍ଲଡ୍ କ୍ଲଟିଂ ଭଳି ଏକ ସମସ୍ୟାରୁ ଦୂରରେ ରୁହନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବା। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ମୁଁ ରହିଲି, ନମସ୍କାର।